No, me estoy muy severa. Vetro al colegio chatro. Octo verso plus two arts re mo paso do número ki amo colegio topo roichi. MI lodiare mo número chi 94, English re 60, yao Sanskrit re 88, Political Science re 81, Education 89, yao Logic re lobe ochi. ମୁଁ ପଲିଟିକାଲ ସାଇନ୍ସ ଆଉ ଇଂଲିଶ ପାଇଁ ପାଣି ସାର୍ଙ୍କ ପାଖରେ ଏବଂ ଲଜିକ୍ ଆଉ ଏଜୁକେସନ୍ ପାଇଁ ଯୋଗେନ୍ଦ୍ର ସାର୍ଙ୍କ ପାଖରେ କ୍ଲାସ୍ କରୁଥିଲି। ସେମାନଙ୍କର ସାପୋର୍ଟ ଏବଂ ମୋଟିଭେସନ୍ ଯୋଗୁଁ ଆମେ ଏହି ସ୍ତରରେ ପହଞ୍ଚିଅଛୁ କି ମୁଁ ଆପଣଙ୍କ ସହିତ ନିଜର ମନୋଭାବ ପ୍ରକାଶ କରିବାକୁ ସୁଯୋଗ ପାଇଛି। ମୁଁ ତେଣୁ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଶେଷରେ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ସେମାନେ ନିଜର ଷ୍ଟଡି ସ୍ମାର୍ଟ ହିସାବରେ କରିବା।